ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ସୁସ୍ୱାଗତ ଆଜିକାର ସବୁଠୁ ବଡ଼ ଖବର ପୂଜା ଛୁଟି ପରେ ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଦେଖିନିଅନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ଆସନ୍ତୁ ଦେଖିବା ସେ ସମ୍ପର୍କିତ ଡିଟେଲ୍ସ ଖବର দেখি নিয়ু স্থিতি ভাল হ'লে পূজা ছুটি পৰে খুলি পাৰে অষ্টম একাদশ শ্ৰেণী এসম্পৰ্কিত গুৰুত্বপূৰ্ণ খবৰ দেখি নিিয় ৰাজ্যৰে পাৰ্বণ ছুটিপ খিপাৰে অষ্টম একাদশ শ্ৰেণী অষ্টম একাদশ শ্ৰেণী পিলা বিদ্যালয় আচাৰক অনুমতি মিপাৰে এমি আশা কৰিণশিক্ষামন্ত্ৰী তাৰপিছত কোভিড সংক্ৰমণক দৃষ্টিৰে ৰখি যা নিষ্পতি নিজে গণশিক্ষা মন্ত্ৰালয় পক্ষ প্ৰক্ৰিয়া আৰম্ভ হৈছিল ଆପଣମାନେ ଦେଖିନିଅନ୍ତୁ ଏବେ ନବମରୁ ଦ୍ୱାଦଶ ଯାଏ କେବଳ ହେଉଛି ଅଫ୍ଲାଇନ୍ କ୍ଲାସ୍ ଆପଣମାନେ ଜାଣିଥିବେ କିନ୍ତୁ ଅନ୍ୟ ଶ୍ରେଣୀ ପାଇଁ ଏଯାଏ କୌଣସି ନିଷ୍ପତ୍ତି ହୋଇନାହିଁ ଅନ୍ୟପକ୍ଷରେ ଏବେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି କେବଳ ଭୁବନେଶ୍ୱରର ସଂଖ୍ୟା ବଢ଼ୁଛି କମୁଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଆଶା କରିବା ପୂଜା ଛୁଟି ପରେ ସ୍ଥିତି ଭଲ ହୋଇଯିବ ଅନ୍ୟ କ୍ଲାସ୍ ମଧ୍ୟ ଖୋଲିବ এইভাৱ গুৰুত্বপূৰ্ণ খবৰপাই আপোনাৰ এই পৰ্যন্ত শিক্ষা প্ৰয়াস চেনেলটো সবসক্ৰাইব কৰি নহয় এইবিলাক সবসক্ৰাইব কৰি পাখৰ থকা বেলাইকন প্ৰেছ কৰি নি আপোনাৰ এই শিক্ষা প্ৰয়াস চেনেল সৈতে যোড়ি ৰৈ থাৰ আপোনাক বহুত বহুত ধন্যবাদ জয় জগন্নাথ